ଆଜି ଆମେ ଏକ ଏମିତି ଘଟଣା ବିଷୟରେ କଥା ହେବା ଯାହା 1999 ମସିହାରେ ସାରା ଦେଶକୁ ଦହଲାଇ ଦେଇଥିଲା। ଓଡ଼ିଶାରେ ଜଣେ ସମାଜସେବୀଙ୍କୁ ତାଙ୍କର ଦୁଇ ଛୋଟ ପୁଅଙ୍କ ସହିତ ଜୀବନ୍ତ ପୋଡ଼ି ଦିଆଗଲା। ଏତେ ବଡ଼ ଘଟଣା ପଛରେ ପ୍ରକୃତ କାରଣ କ'ଣ ଥିଲା? ଆସନ୍ତୁ ଆଜି ଗ୍ରାହାମ ଷ୍ଟେନ୍ସଙ୍କ ମାମଲାକୁ ଆହୁରି ଗଭୀର ଭାବରେ ବୁଝିବାକୁ ଚେଷ୍ଟା କରିବା। ଘଟଣାଟି 1959 ମସିହା ଜାନୁଆରୀ ମାସର। ସ୍ଥାନ ଥିଲା ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଶାନ୍ତ ଗାଁ ମନୋହରପୁର। ହେଲେ ଗୋଟିଏ ରାତିରେ ସେଠି ଏମିତି କିଛି ଘଟିଗଲା ଯାହା ସେହି ଶାନ୍ତ ପରିବେଶକୁ ସବୁଦିନ ପାଇଁ ବଦଳାଇ ଦେଲା ଆଉ ପୁରା ଦେଶକୁ ସ୍ତବ୍ଧ କରିଦେଲା। ଘଟଣାର ମୂଳ ତଥ୍ୟ ବହୁତ ଭୟଙ୍କର ଥିଲା। ଜଣେ ଅଷ୍ଟ୍ରେଲିଆନ୍ ମିଶନେରୀ ଗ୍ରାହାମ ଷ୍ଟେନ୍ସ ଆଉ ତାଙ୍କର ଦୁଇ ଛୋଟ ପୁଅ ଫିଲିପ୍ ଏବଂ ଟିମୋଥି ଗାଡ଼ି ଭିତରେ ଶୋଇଥିବା ବେଳେ ସେମାନଙ୍କୁ ଜିଅନ୍ତା ପୋଡ଼ି ଦିଆଗଲା। ଏହା କେବଳ ଗୋଟିଏ ହତ୍ୟାକାଣ୍ଡ ନଥିଲା, ଏହା ଥିଲା ଏକ ନିର୍ମମ ଅମାନୁଷିକ କାଣ୍ଡ। ଯଦି ଆମେ ଏହି ଅପରାଧର ପ୍ରକୃତିକୁ ଦେଖିବା ତେବେ ଜଣାପଡ଼େ ଯେ ଏହା ହଠାତ୍ ଘଟିଯାଇଥିବା କୌଣସି ଘଟଣା ନଥିଲା। ନା, ଏହା ଏକ ସୁଚିନ୍ତିତ ଷଡ଼ଯନ୍ତ୍ର ଥିଲା। ଜଣେ ବ୍ୟକ୍ତି ଯାହାର ନାଁ ଦାରା ସିଂ, ସେ ଏହାର ନେତୃତ୍ୱ ନେଉଥିଲା। ଲୋକମାନେ ଆସି ଗାଡ଼ିକୁ ଚାରିପଟରୁ ଘେରିଗଲେ ଆଉ ନିଆଁ ଲଗେଇଦେଲେ, ଏମିତି ଭାବରେ ଯେମିତି ଭିତରେ ଥିବା ଲୋକମାନେ ବାହାରକୁ ଆସିବା ପାଇଁ କୌଣସି ସୁଯୋଗ ହିଁ ନ ପାଆନ୍ତୁ। ଆଉ ଯେତେବେଳେ ଏହି ଖବର ସାମ୍ନାକୁ ଆସିଲା, ସାରା ଭାରତରେ ଆଉ ଏପରିକି ଦେଶ ବାହାରେ ବି ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେଲା। ସମସ୍ତେ ଏହାକୁ ଗୋଟିଏ ସ୍ୱରରେ ଏକ ଜଘନ୍ୟ ଏବଂ ଅମାନବୀୟ କାର୍ଯ୍ୟ ବୋଲି କହିଲେ ଆଉ ଏହାର କଠୋର ନିନ୍ଦା କଲେ। ଏତେ ବଡ଼ ଘଟଣା ପରେ ସମସ୍ତଙ୍କ ମନରେ ସେତେବେଳେ ଗୋଟିଏ ହିଁ ପ୍ରଶ୍ନ ଥିଲା, ଯେଉଁ ଲୋକଟିକୁ ଏତେ ନିର୍ମମ ଭାବରେ ହତ୍ୟା କରାଗଲା ସେ ପ୍ରକୃତରେ କିଏ ଥିଲେ? ତାଙ୍କର ପରିଚୟ କ'ଣ ଥିଲା? ଚାଲନ୍ତୁ ପ୍ରଥମେ ଗ୍ରାହାମ ଷ୍ଟେନ୍ସଙ୍କ ବିଷୟରେ ଟିକେ ଜାଣିବା। ତେବେ ଗ୍ରାହାମ ଷ୍ଟେନ୍ସ ଥିଲେ ଜଣେ ଅଷ୍ଟ୍ରେଲିଆନ୍ ମିଶନାରୀ। ସେ 30 ବର୍ଷରୁ ବି ଅଧିକ ସମୟ ଧରି ଓଡ଼ିଶାରେ ରହି କୁଷ୍ଠ ରୋଗୀମାନଙ୍କର ସେବା କରୁଥିଲେ। ସେ ନିଜର ପୁରା ଜୀବନକୁ ଏହି କାମରେ ହିଁ ଲଗାଇ ଦେଇଥିଲେ ଆଉ ତାଙ୍କର ଏହି ମାନବିକ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ସମସ୍ତେ ତାଙ୍କୁ ଜାଣିଥିଲେ ଏବଂ ସମ୍ମାନ ମଧ୍ୟ କରୁଥିଲେ। ତେବେ ଏଇଠି ଗୋଟିଏ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁ ଲୋକଟି ନିଜ ଜୀବନକୁ ସେବାରେ ଲଗାଇ ଦେଇଥିଲା ତାକୁ ଏମିତି ଭାବରେ କାହିଁକି ମାରି ଦିଆଗଲା? ଏହା ଏକ ଏମିତି ପ୍ରଶ୍ନ ଯାହାର ଉତ୍ତର ସହଜରେ ମିଳେ ନାହିଁ। ଏହି ପ୍ରଶ୍ନଟି ହିଁ ଏହି ପୂରା ମାମଲାର ମୂଳ କଥା। ଜଣେ ସମାଜସେବୀଙ୍କୁ କାହିଁକି ଏତେ ଭୟଙ୍କର ଭାବରେ ହତ୍ୟା କରାଗଲା? ଏହାର ଉତ୍ତର କୌଣସି ଗୋଟିଏ ସରଳ କାରଣ ଭିତରେ ନାହିଁ, ବରଂ ଏହାର ଉତ୍ତର ସେହି ସମୟର ଜଟିଳ ସାମାଜିକ ଏବଂ ଧାର୍ମିକ ପରିସ୍ଥିତି ଭିତରେ ହିଁ ଲୁଚି ରହିଥିଲା। ଦେଖନ୍ତୁ, କୌଣସି ବି ବଡ଼ ଘଟଣା କେବେ ବି ଶୂନ୍ୟରେ ଘଟେ ନାହିଁ। ତା ପଛରେ ଗୋଟିଏ ବଡ଼ ପୃଷ୍ଠଭୂମି ଥାଏ। ଷ୍ଟେନ୍ସଙ୍କ ହତ୍ୟାକାଣ୍ଡକୁ ବୁଝିବାକୁ ହେଲେ ଆମକୁ ସେହି ସମୟକୁ, ମାନେ 1990 ଦଶକର ଶେଷ ଭାଗର ଭାରତକୁ ବୁଝିବାକୁ ପଡ଼ିବ। ସେହି ସମୟରେ ମାନେ 1990 ଦଶକର ଶେଷ ଆଡ଼କୁ ଭାରତରେ ଧର୍ମାନ୍ତରୀକରଣକୁ ନେଇ ବହୁତ ବଡ଼ ବିତର୍କ ଚାଲିଥିଲା। ଦେଶର କିଛି କିଛି ଅଞ୍ଚଳରେ ସାମ୍ପ୍ରଦାୟିକ ଉତ୍ତେଜନା ବି ବଢ଼ୁଥିଲା। ଷ୍ଟେନ୍ସଙ୍କ ହତ୍ୟାକାଣ୍ଡ ଠିକ୍ ଏମିତି ଗୋଟିଏ ସମ୍ବେଦନଶୀଳ ପରିବେଶରେ ହିଁ ଘଟିଥିଲା। ଏହି ଘଟଣାକୁ ନେଇ ମୁଖ୍ୟତଃ ଦୁଇଟି ସମ୍ପୂର୍ଣ୍ଣ ଅଲଗା ଅଲଗା କଥା ସାମ୍ନାକୁ ଆସିଲା। ଗୋଟିଏ ପଟେ ଷ୍ଟେନ୍ସକୁ ଯେଉଁମାନେ ସମର୍ଥନ କରୁଥିଲେ ସେମାନଙ୍କର କହିବା ଥିଲା ଯେ ସେ କେବଳ ମାନବ ସେବା କରୁଥିଲେ, ଆଉ ଅନ୍ୟପଟେ ଯେଉଁମାନେ ଆକ୍ରମଣ କରିଥିଲେ ସେମାନଙ୍କର ଅଭିଯୋଗ ଥିଲା ଯେ ସେ ଲୋକମାନଙ୍କୁ ବଳପୂର୍ବଣ ଖ୍ରୀଷ୍ଟିଆନ ଧର୍ମକୁ ନେଇଯାଉଥିଲେ। ଏହି ଦୁଇଟି ବିପରୀତ କାହାଣୀ ହିଁ ଏହି ପୂରା ଘଟଣାର କେନ୍ଦ୍ରରେ ଥିଲା। ଆଉ ଏହି ପରିସ୍ଥିତିକୁ ଭଲ ଭାବରେ ବୁଝିବା ପାଇଁ ଆମକୁ ସାମ୍ପ୍ରଦାୟିକ ଉତ୍ତେଜନାର ଅର୍ଥ ଜାଣିବାକୁ ହେବ। ଏହାର ଅର୍ଥ କ'ଣ? ସରଳ ଭାଷାରେ କହିଲେ ଏହା ଏକ ଏମିତି ସ୍ଥିତି ଯେତେବେଳେ ସମାଜରେ ଅଲଗା ଅଲଗା ଧର୍ମ ବା ସମ୍ପ୍ରଦାୟର ଲୋକଙ୍କ ଭିତରେ ଅବିଶ୍ୱାସ ଆଉ ସଂଘର୍ଷର ପରିବେଶ ସୃଷ୍ଟି ହୁଏ। ତେବେ ଏହି ଭୟଙ୍କର ଅପରାଧ ପରେ ଆଗକୁ କ'ଣ ହେଲା? ଦେଶର ନ୍ୟାୟ ବ୍ୟବସ୍ଥା କିପରି କାମ କଲା? ଆଉ ସବୁଠୁ ବଡ଼ କଥା, ଏହି ଘଟଣାର ଆମ ସମାଜ ଉପରେ କି ପ୍ରକାରର ଦୀର୍ଘକାଳୀନ ପ୍ରଭାବ ପଡ଼ିଲା? ଏହି ହତ୍ୟାକାଣ୍ଡ କେବଳ ଗୋଟିଏ ଅପରାଧ ହୋଇ ରହିଗଲା ନାହିଁ। ଏହି ଘଟଣା ପରେ ଭାରତରେ ଧାର୍ମିକ ସହନଶୀଳତା ଏବଂ ଧର୍ମାନ୍ତରୀକରଣ ଭଳି ଗମ୍ଭୀର ପ୍ରସଙ୍ଗ ଉପରେ ଏକ ବଡ଼ ବିତର୍କ ଆରମ୍ଭ ହୋଇଗଲା। ଏହି ମାମଲାଟି ସାରା ଦୁନିଆର ଦୃଷ୍ଟି ଆକର୍ଷଣ କଲା ଆଉ ଏହାର ଆଇନଗତ ପ୍ରକ୍ରିୟା ମଧ୍ୟ ବହୁତ ବର୍ଷ ଧରି ଚାଲିଥିଲା। ଯଦି ଆମେ ଏହି ପୂରା ମାମଲାକୁ ଗୋଟେ ଲାଇନରେ ବୁଝିବାକୁ ଚେଷ୍ଟା କରିବା ତେବେ ଏହା ଥିଲା ଧାର୍ମିକ ବିଶ୍ୱାସ, ସାମାଜିକ ଉତ୍ତେଜନା ଆଉ ଆଇନର ଶାସନ, ଏହି ତିନୋଟି ଜିନିଷ ଭିତରେ ଏକ ଜଟିଳ ସଂଘର୍ଷ। ଆଉ ଏମିତି ପରିସ୍ଥିତିରେ ଆଇନର ଶାସନକୁ ବଜାୟ ରଖିବା ଏକ ବହୁତ ବଡ଼ ଆହ୍ୱାନ ଥିଲା। ଶେଷରେ
ଗ୍ରାହମ୍ ଷ୍ଟେନ୍ସକଣ ହତ୍ୟାକାଣ୍ଡ କେବଳ ଏକ ଦୁଃଖଦ ଘଟଣା ନୁହେଁ। ଏହା ଏକ ଦର୍ପଣ ଭଳି ଯାହା ଆମ ସମାଜ ଭିତରେ ଲୁଚି ରହିଥିବା ଗଭୀର ଉତ୍ତେଜନା, ଭୟ ଆଉ ଭୁଲ ବୁଝାମଣାକୁ ଦେଖାଇଥାଏ। ଆଉ ଏହା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ପ୍ରଶ୍ନ ଛାଡ଼ିଯାଏ। ଯେତେବେଳେ ସମାଜରେ ବିଶ୍ୱାସ ଆଉ ସନ୍ଦେହର ବାତାବରଣ ଥାଏ, ସେତେବେଳେ ଆମେ ସହନଶୀଳତା ଏବଂ ମାନବିକତାର ସେତୁ କିପରି ଗଢ଼ିପାରିବା? ତେବେ ଆସନ୍ତୁ କାହାଣୀର ମୂଳରୁ ଆରମ୍ଭ କରିବା। ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଗ୍ରାହାମ୍ ଷ୍ଟେନ୍ସ ପ୍ରକୃତରେ ସେ କିଏ ଥିଲେ? କ'ଣ ଥିଲା ତାଙ୍କର ପରିଚୟ? ତାଙ୍କର ଯେଉଁ ମୁଖ୍ୟ ପରିଚୟ ଥିଲା, ସେ ହେଉଛି ଜଣେ ମାନବସେବୀ। ଆଉ ଜାଣନ୍ତି, ସେ ନିଜ ଜୀବନର 30 ବର୍ଷରୁ ବି ଅଧିକ ସମୟ ଆମ ଓଡ଼ିଶାରେ କୁଷ୍ଠରୋଗୀଙ୍କ ସେବାରେ ଲଗେଇ ଦେଇଥିଲେ। ଏଇଛ ହିଁ ତାଙ୍କ କାହାଣୀ ଆରମ୍ଭ ହୁଏ। କିନ୍ତୁ କଥା ହେଉଛି, ଯଦି ତାଙ୍କ କାମ ଏତେ ମହତ୍ ଥିଲା, ଏତେ ସ୍ପଷ୍ଟ ଥିଲା, ତାହେଲେ ସେଇ କାମ ହିଁ କେମିତି ଗୋଟେ ଏତେ ବଡ଼ ବିବାଦ ଆଉ ଏକ ଦୁଃଖଦ ଘଟଣାର କାରଣ ପାଲଟିଗଲା? ଏଇ ପ୍ରଶ୍ନଟା ହିଁ ଆମକୁ କାହାଣୀର ଆହୁରି ଭିତରକୁ ନେଇଯିବ। ତେବେ ଚାଲନ୍ତୁ ପ୍ରଥମେ ତାଙ୍କ କାମ ବିଷୟରେ ଟିକେ ଜାଣିବା। ତାଙ୍କର ସେହି ଦୀର୍ଘ ସମୟର ସେବା, ଯାହା ତାଙ୍କର ପରିଚୟର ମୂଳଦୁଆର ଥିଲା। ଭାବି ଦେଖନ୍ତୁ, କେଇଟା ମାସ କି ବର୍ଷ ନୁହେଁ, ପୁରା 30 ବର୍ଷରୁ ଅଧିକ ସମୟ ସେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ନିଜକୁ ପୂରାପୂରି ସେବାରେ ଲଗେଇ ଦେଇଥିଲେ। ଏହାକୁ କୁହନ୍ତି ପ୍ରତିବଦ୍ଧତା, ନୁହେଁ କି? ଆଉ ଦେଖନ୍ତୁ, ତାଙ୍କ କାମ କ'ଣ ଖାଲି ଔଷଧ ଦେବାରେ ସୀମିତ ଥିଲା? ନା, ସେ କୁଷ୍ଠରୋଗୀଙ୍କ ପାଇଁ ଯତ୍ନ କେନ୍ଦ୍ର ଚଳୁଥିଲେ। ସେମାନେ କେମିତି ସମାଜରେ ପୁଣି ଥରେ ନିଜ ଗୋଡ଼ରେ ଠିଆ ହେବେ, ସେଥିପାଇଁ ସାହାଯ୍ୟ କରୁଥିଲେ। ଆଉ ସବୁଠୁ ବଡ଼ କଥା, ଏଇ ରୋଗକୁ ନେଇ ଲୋକଙ୍କ ମନରେ ଯେଉଁ ଭୁଲ ଧାରଣା ଥିଲା, ତା ବିରୁଦ୍ଧରେ ବି ଲଢ଼ୁଥିଲେ। ତାଙ୍କ ନିଜ ଜୀବନଶୈଳୀ ବି ବହୁତ ସାଧାରଣ ଥିଲା। ସେ ସେଠାକାର ସ୍ଥାନୀୟ ଲୋକଙ୍କ ସାଙ୍ଗରେ, ଖାସ୍ କରି ଆଦିବାସୀ ସମ୍ପ୍ରଦାୟ ସହିତ ପୂରାପୂରି ମିଶି ଯାଇଥିଲେ। ଆଉ ଏଇଥିପାଇଁ ତ ଲୋକମାନେ ତାଙ୍କ ଏତେ ଆପଣାର କରିପାରିଥିଲେ। ହଉ, ଏତେ ଯାଏଁ ତ ସବୁ ଠିକ୍ ଥିଲା। ଏବେ ଆସନ୍ତୁ କାହାଣୀର ସେଇ ଦ୍ୱିତୀୟ ଦିଗକୁ ଦେଖିବା, ଯାହାକି ସବୁଠୁ ଜଟିଳ। ଏଇ ଯେଉଁ ସେବା କାମ, ଏହା ବିବାଦର ଘେରକୁ ଆସିଲା କେମିତି? ଏତେ ବର୍ଷର ସେବା ପରେ ବି ହଠାତ୍ ଗୋଟେ ବହୁତ ବଡ଼ ଅଭିଯୋଗ ସାମ୍ନାକୁ ଆସିଲା। ଅଭିଯୋଗଟା କ'ଣ ଥିଲା? ନା, ସେ ଏଇ ସେବାର ଆଳ ଦେଖାଇ ଲୋକଙ୍କୁ ଧର୍ମ ବଦଳାଇବା ପାଇଁ ପ୍ରବର୍ତ୍ତାଉଛନ୍ତି। ଆଉ ବାସ୍, ଏଇ କଥାଟା ହିଁ ସବୁ ବିବାଦର ମୂଳ କାରଣ ସାଜିଲା। ଏଠି ଦେଖନ୍ତୁ କେମିତି ଗୋଟିଏ ହିଁ କାମକୁ ନେଇ ଦୁଇଟା ପୁରା ଅଲଗା ଅଲଗା କଥା କୁହାଯାଉଥିଲା। ଗୋଟେ ପଟେ ଯେଉଁମାନେ ତାଙ୍କୁ ସମର୍ଥନ କରୁଥିଲେ, ସେମାନେ କହୁଥିଲେ ସେ ଜଣେ ନିଃସ୍ୱାର୍ଥପର ସମାଜସେବୀ। କିନ୍ତୁ ଆ ପଟେ ଯେଉଁମାନେ ସମାଲୋଚନା କରୁଥିଲେ, ସେମାନଙ୍କୁ ଲାଗୁଥିଲା ଯେ ଏହା ସେମାନଙ୍କର ନିଜ ସଂସ୍କୃତି ଆଉ ପରିଚୟ ପାଇଁ ଏକ ବିପଦ। ଆଉ ହଁ, ଏଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବା ଦରକାର। ଏତେ ସବୁ ଅଭିଯୋଗ ତ ଲାଗିଲା, କିନ୍ତୁ କାହାକୁ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି ଏହାର କୌଣସି ପକ୍କା ପ୍ରମାଣ କେବେ ମିଳିଲା ନାହିଁ। ଆଉ ଏଇ କଥାଟା ପୁରା ମାମଲାକୁ ଆହୁରି ଜଟିଳ କରିଦେଉଛି। ଦେଖନ୍ତୁ, କୌଣସି ବି ଘଟଣା ଏମିତି ହଠାତ୍ ହେଇଯାଏନି। ତା ପଛରେ ଗୋଟେ ପରିସ୍ଥିତି ଥାଏ, ଗୋଟେ ପରିବେଶ ଥାଏ। ତେବେ ଚାଲନ୍ତୁ, ସେ ସମୟର ସାମାଜିକ ପରିବେଶଟା କେମିତି ଥିଲା, ସେଇଟାକୁ ଟିକେ ବୁଝିବା। ସେତେବେଳେ ପରିବେଶରେ ଉତ୍ତେଜନା ବଢ଼ିବାର ମୁଖ୍ୟତଃ 4ଟା କାରଣ ଥିଲା। ପ୍ରଥମତଃ, ଆଦିବାସୀ ଅଞ୍ଚଳରେ ଧର୍ମ ଆଉ ସଂସ୍କୃତିକୁ ନେଇ ସମ୍ବେଦନଶୀଳତା ବହୁତ ବେଶୀ ଥିଲା। ଦ୍ୱିତୀୟରେ, ସେତେବେଳେ କିଛି ଗୋଷ୍ଠୀଙ୍କ ଭିତରେ ମିଶନାରୀମାନଙ୍କ ପ୍ରତି ବିରୋଧୀ ଭାବନା ବଢ଼ୁଥିଲା। ତୃତୀୟରେ, ଗୁଜବ ବହୁତ ଶୀଘ୍ର ବ୍ୟାପୁଥିଲା ଆଉ ସନ୍ଦେହ ସୃଷ୍ଟି କରୁଥିଲା। ଆଉ ଶେଷରେ, ବିଭିନ୍ନ ଗୋଷ୍ଠୀଙ୍କ ଭିତରେ କଥାବାର୍ତ୍ତା ପ୍ରାୟ ନଥିଲା, ଯାହାଫଳରେ ଅବିଶ୍ୱାସ ବଢ଼ି ଚାଲିଥିଲା। ଆଉ ଗୋଟେ ମଜା କଥା ଦେଖନ୍ତୁ, ଆମ ଆଇନ କହୁଛି ଯେ କେହି ବି ନିଜ ଇଚ୍ଛାରେ ଧର୍ମ ବଦଳେଇ ପାରିବ। ଏଇଟା ହେଲା ଆଇନ। କିନ୍ତୁ ବାସ୍ତବରେ ସମାଜରେ କ'ଣ ହୁଏ? ସମାଜରେ ଏକଥାକୁ ସହଜରେ ଗ୍ରହଣ କରାଯାଏନି। ଆଉ ଏଇଠୁ ହିଁ ଉତ୍ତେଜନା ସୃଷ୍ଟି ହୁଏ। ମାନେ, ଆଇନ ଗୋଟେ କଥା କହୁଛି ଆଉ ସାମାଜିକ ବାସ୍ତବତା ପୁରା ଅଲଗା। ତେବେ ଏତେ ସବୁ କଥା ପରେ ଏହାର ମୂଳ କଥା କ'ଣ? ଆମେ ଏଥିରୁ କ'ଣ ଶିଖିପାରିବା? ଏଇ ଯୋଉ ବାକ୍ୟଟା ଅଛି ନା, ଏଇଟା ପୁରା ଘଟଣାର ସାରାଂଶ। କଥା ହେଉଛି, କେବେ କେବେ ଆମର ଉଦ୍ଦେଶ୍ୟ ବହୁତ ଭଲ ଥାଏ, କିନ୍ତୁ ଯଦି ପରିବେଶଟା ସମ୍ବେଦନଶୀଳ ଥାଏ, ତେବେ ସେଇ ଭଲ କାମଟା ବି ବିବାଦ ସୃଷ୍ଟି କରିପାରେ। ମାନେ, ଆପଣଙ୍କ ଉଦ୍ଦେଶ୍ୟ ଗୋଟେ କଥା, କିନ୍ତୁ ଲୋକେ ତାକୁ କେମିତି ଦେଖୁଛନ୍ତି ସେଟା ପୁରା ଅଲଗା ହେଇଯାଏ। ଶେଷରେ ସବୁକିଛି ଥିଲା ଦେଖିବାର ନଜରିଆ ଉପରେ। ଷ୍ଟେନ୍ସଙ୍କ କାମ ଗୋଟେ ଗୋଷ୍ଠୀ ପାଇଁ ଥିଲା ଶୁଦ୍ଧ ସେବା, ଆଉ ସେଇ ସମାନ କାମ ଆଉ ଗୋଟେ ଗୋଷ୍ଠୀ ପାଇଁ ଥିଲା ନିଜ ସଂସ୍କୃତି ଉପରେ ଆକ୍ରମଣ। କାମ ଗୋଟିଏ, କିନ୍ତୁ ଚଷମା ଦିଟା, ଆଉ ଦିଟା ଯାକ ପୁରା ଅଲଗା। ହଁ, ଏହାକୁ କୁହାଯାଏ ଆଧୁନିକ ଭାରତର ଇତିହାସର ସବୁଠୁ ଚାଞ୍ଚଲ୍ୟକର ଅପରାଧ ଭିତର ଗୋଟିଏ। ଆଉ ଏହି ଗୋଟିଏ ବାକ୍ୟ ହିଁ ବୋଧହୁଏ ଘଟଣାଟିର ଗମ୍ଭୀରତାକୁ ବୁଝାଇବା ପାଇଁ ଯଥେଷ୍ଟ। ତେବେ ପ୍ରଶ୍ନ ଉଠୁଛି,
ପ୍ରକୃତରେ କ'ଣ ହେଇଥିଲା ସେଦିନ? 22 ଜାନୁଆରୀ 1969ର ସେ ରାତିରେ ଭାରତର ଗୋଟେ ଏତେ ଦୁର୍ଗମ ଗାଁରେ ଏମିତି କ'ଣ ଘଟିଲା ଯେ ଆସନ୍ତୁ ଏହାର ଭିତରକୁ ଯିବା। ଆସନ୍ତୁ ପ୍ରଥମେ ଅପରାଧର ମୂଳ କଥା ମାନେ ଯାହା ତଥ୍ୟ ଆମ ପାଖରେ ଅଛି ତା ଉପରେ ନଜର ପକାଇବା। ଦେଖନ୍ତୁ, ଘଟଣାଟି ଘଟିଥିଲା 1969 ମସିହା ଜାନୁଆରୀ 22-23 ରାତିରେ। ଜାଗା ଥିଲା ଓଡ଼ିଶାର ମନୋହରପୁର ଗାଁ। ଆଉ ଏଠି ଗୋଟେ କଥା ବୁଝିବା ନିହାତି ଦରକାର ଯେ ଏଇଟା ଗୋଟେ ବହୁତ ଭିତରେ ଥିବା ଗୋଟେ ଦୁର୍ଗମ ଗାଁ ଥିଲା। ମାନେ ସେଠି ପୋଲିସ ହେଉ କି ଆଉ କିଛି ସାହାଯ୍ୟ ହେଉ ତୁରନ୍ତ ପହଞ୍ଚିବାଟା ପ୍ରାୟ ଅସମ୍ଭବ ଥିଲା। ଆଉ ଏହି ଭୟଙ୍କର ଘଟଣାରେ 3 ଜଣଙ୍କ ଜୀବନ ଚାଲିଗଲା। ସେମାନେ ଥିଲେ ଗ୍ରାହାମ ଷ୍ଟେନ୍ସ ଆଉ ତାଙ୍କର 2ଟି କୁନି ପୁଅ ଫିଲିପ ଆଉ ଟିମୋଥି। ଫିଲିପଙ୍କୁ ସେତେବେଳେ ମାତ୍ର 10 ବର୍ଷ ଭିତରେ ଆଉ ତାଙ୍କ ସାନ ଭାଇ ଟିମୋଥିଙ୍କୁ ମାତ୍ର 6 ବର୍ଷ। ଆଚ୍ଛା, ସେ ରାତିରେ ଘଟଣାଟା କେମିତି ଘଟିଥିଲା ଟିକେ କ୍ରମ ଅନୁସାରେ ଦେଖିବା। 22 ତାରିଖ ସନ୍ଧ୍ୟାରେ ଗୋଟେ କ୍ୟାମ୍ପ ସରିବା ପରେ ଗ୍ରାହମ ଷ୍ଟେନ୍ସ ଆଉ ତାଙ୍କ 2 ପୁଅ ଗାଡ଼ି ଭିତରେ ହିଁ ରାତିଟା କଟେଇବାକୁ ଭାବିଲେ। କିନ୍ତୁ ରାତି ଯେମିତି ବଢ଼ିଲା, ଦାରା ସିଂ ନାମକ ଜଣେ ଲୋକର ନେତୃତ୍ୱରେ ଗୋଟେ ଉତ୍ତ୍ୟକ୍ତ ଜନତା ଆସି ଗାଡ଼ିକୁ ଚାରିପଟୁ ଘେରିଗଲା। ସେମାନଙ୍କୁ ବାହାରକୁ ଆସିବାକୁ କୌଣସି ବାଟ ହିଁ ଦେଲେନି ଆଉ ସିଧା ଗାଡ଼ିରେ ନିଆଁ ଲଗେଇଦେଲେ। ଫଳରେ ସେମାନେ 3 ଜଣ ଭିତରେ ଫସିଗଲେ ଆଉ ଜୀବନ୍ତ ଦଗ୍ଧ ହୋଇଗଲେ। ଏତେ ବଡ଼ ଘଟଣା ପରେ ଯେତେବେଳେ ଏ କଥା ସାମ୍ନାକୁ ଆସିଲା, କ'ଣ ହେଲା? ସାରା ଦେଶର ପ୍ରତିକ୍ରିୟା କେମିତି ଥିଲା? ଚାଲନ୍ତୁ ଦେଖିବା। ତା ପରଦିନ ସକାଳ ମାନେ ଜାନୁଆରୀ 23 ତାରିଖ, ସେହି ପୋଢ଼ା ଗାଡ଼ିଟା ଆଉ ତା ଭିତରର ଦୃଶ୍ୟ ଯେତେବେଳେ ଲୋକଙ୍କ ନଜରକୁ ଆସିଲା, ଖବରଟା ନିଆଁ ଭଳି ବ୍ୟାପିଗଲା। ପୁରା ଦେଶ ଯେମିତି ସ୍ତବ୍ଧ ହୋଇଗଲା। ପୋଲିସ ତୁରନ୍ତ ତଦନ୍ତ ଆରମ୍ଭ କଲା, କିନ୍ତୁ ସତ କହିବାକୁ ଗଲେ ସେମିତି ଦୁର୍ଗମ ଜାଗାରେ କାହାକୁ ବଞ୍ଚେଇବା ବା ଉଦ୍ଧାର କରିବାର କୌଣସି ସୁଯୋଗ ହିଁ ନଥିଲା। ଆଉ ଜାଣିବା କଥା ଯେ ଏହି ଘଟଣାର ପ୍ରତିକ୍ରିୟା କେବଳ ଭାରତ ଭିତରେ ସୀମିତ ନଥିଲା। ହଁ, ଭାରତରେ ଏହାକୁ ତୀବ୍ର ଭାବରେ ନିନ୍ଦା କରାଗଲା, କିନ୍ତୁ ଏହା ସହିତ ଅଷ୍ଟ୍ରେଲିଆ ଭଳି ଦେଶ ବି ଆନ୍ତର୍ଜାତୀୟ ସ୍ତରରେ ନିଜର ଚିନ୍ତା ଜାହିର କଲେ। ଧୀରେ ଧୀରେ ଏହା ଗୋଟେ ବିଶ୍ୱସ୍ତରୀୟ ମାନବିକ ଅଧିକାରର ପ୍ରସଙ୍ଗ ପାଲଟିଗଲା। ଆମେ ତ ତଥ୍ୟଗୁଡ଼ିକୁ ଦେଖିଲେ, ହେଲେ ଏବେ ଟିକେ ଆହୁରି ଗଭୀରକୁ ଯାଇ ଏହି ଅପରାଧର ପ୍ରକୃତିକୁ ବୁଝିବାକୁ ଚେଷ୍ଟା କରିବା। ଦେଖନ୍ତୁ, ସବୁ ପ୍ରମାଣ ଗୋଟିଏ ଦିଗକୁ ସଙ୍କେତ ଦେଉଛି ଯେ ଏହା ଏକ ପୂର୍ବ ପରିକଳ୍ପିତ ଆକ୍ରମଣ ଥିଲା। କେମିତି? ପ୍ରଥମ କଥା ହେଲା, ଏହା କୌଣସି ଜଣେ ଲୋକର କାମ ନଥିଲା। ଗୋଟେ ପୂରା ସଂଗଠିତ ଭିଡ଼ ଏ କାମ କରିଥିଲା। ଦ୍ୱିତୀୟରେ, ସେମାନେ ନିର୍ଦ୍ଦିଷ୍ଟ ଭାବେ ଗ୍ରାହାମ ଷ୍ଟେନ୍ସକୁ ହିଁ ଟାର୍ଗେଟ କରିଥିଲେ। ଆଉ ତୃତୀୟରେ, ଯେଉଁ ପଦ୍ଧତିରେ ଆକ୍ରମଣ କରାଗଲା, ମାନେ ଗାଡ଼ିକୁ ଘେରିଯାଇ ନିଆଁ ଲଗେଇଦେବା, ଏଥିରୁ ସେମାନଙ୍କ ଉଦ୍ଦେଶ୍ୟ କେତେ ସ୍ପଷ୍ଟ ଥିଲା ତାହା ଜଣାପଡ଼ୁଛି। ସେଥିପାଇଁ ଏ ଘଟଣା କେବଳ ଗୋଟେ ଅପରାଧ ହୋଇ ରହିଗଲା ନାହିଁ, ଏହା ଗୋଟେ ପ୍ରତୀକ ପାଲଟିଗଲା। କେଉଁ କଠାର ପ୍ରତୀକ? ସେତେବେଳେ ସମାଜରେ ବଢ଼ୁଥିବା ଧାର୍ମିକ ତିକ୍ତତା, ଚରମପନ୍ଥୀ ବିଚାରଧାରାର ଭୟାବହତା ଆଉ ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି କେତେ ବିଗିଡ଼ି ଯାଇଥିଲା ତାର ପ୍ରତୀକ। ଆଉ ଏହି ସବୁ ବିଶ୍ଳେଷଣ ପରେ ଆମେ ଆସି ପହଞ୍ଚୁଛୁ ସବୁଠୁ ବଡ଼ ଆଉ ସବୁଠୁ କଠିନ ପ୍ରଶ୍ନ ପାଖରେ। ଏମିତି କାହିଁକି ହେଲା? ଯେତେବେଳେ ଆମେ ଅପରାଧର ଚରିତ୍ରକୁ ଦେଖୁଛେ, ତା ଭିତରୁ ହିଁ କିଛିଟା ଉତ୍ତର ମିଳୁଛି। ଏହା ଏକ ଅତ୍ୟନ୍ତ ବର୍ବର ଆଉ ଅମାନୁଷିକ କାଣ୍ଡ ଥିଲା, ଆଉ ଏହା ଆକୁ ଗୋଟେ ଭିଡ଼ ମିଶି କରିଥିଲା। ଏଇ 2ଟା କଥାରୁ ଗୋଟେ ଜିନିଷ ସ୍ପଷ୍ଟ ଯେ ଏହା କୌଣସି ହଠାତ୍ ଘଟିଯାଇଥିବା ଘଟଣା ନୁହେଁ। ଏହା ପଛରେ ଗୋଟେ ବଡ଼ ସଂଗଠିତ ଉଦ୍ଦେଶ୍ୟ ନିଶ୍ଚୟ ଥିଲା। ସବୁଆଡ଼େ ଗୋଟିଏ କଥା ଚାଲିଥିଲା ଯେ ଗ୍ରାହାମ ଷ୍ଟେନ୍ସ ସ୍ଥାନୀୟ ଆଦିବାସୀମାନଙ୍କୁ ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଉଛନ୍ତି। ଆଉ ଏହି ଗୋଟିଏ ଅଭିଯୋଗରେ ଲୋକଙ୍କ ମନରେ ସନ୍ଦେହ ଆଉ ନିଜ ସଂସ୍କୃତି ହଜିଯିବାର ଭୟ ଭରି ଦେଇଥିଲା। କିନ୍ତୁ ଏଇଠି ଦେଖନ୍ତୁ, କଥାଟା ପୁରା ଉଲ୍ଟା। ଗୋଟେ ପଟେ ଦାବି ହେଉଥିଲା କି ସେଣ୍ଟସ୍ ଜବରଦସ୍ତି ଧର୍ମ ପରିବର୍ତ୍ତନ କରୁଛନ୍ତି, ଆଉ ଅନ୍ୟପଟେ ଯେତେବେଳେ ୱାଧୱା କମିଶନ ଏହାର ତଦନ୍ତ କଲେ, ତାଙ୍କୁ ଜବରଦସ୍ତି ଧର୍ମାନ୍ତରୀକରଣର ଗୋଟିଏ ବି ପ୍ରମାଣ ମିଳିଲା ନାହିଁ। କିଛି ବି ନୁହେଁ। ତେବେ ଏଥିରୁ ସବୁଠୁ ବଡ଼ କଥା କ'ଣ ବାହାରୁଛି? ଏଇ ଯୋଉ ଆକ୍ରମଣ ହେଲା, ତାହା କୌଣସି ପ୍ରମାଣିତ କାମ ପାଇଁ ନୁହେଁ, ବରଂ କେବଳ ଗୋଟେ ଭୁଲ ଧାରଣା ଆଉ ଅନ୍ଧବିଶ୍ୱାସ ଯୋଗୁଁ ହୋଇଥିଲା। ଆଉ ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ। ମାନେ ଲୋକେ ଯାହା ଭାବୁଥିଲେ ଆଉ ପ୍ରକୃତିରେ ଯାହା ସତ ଥିଲା, ସେଥିରେ ଆକାଶ ପାତାଳ ଫରକ ଥିଲା। ଆଚ୍ଛା, ତେବେ ଯଦି ଜବରଦସ୍ତି ଧର୍ମାନ୍ତରୀକରଣ କାରଣ ନଥିଲା, ତାହେଲେ ପ୍ରକୃତ କାରଣ କ'ଣ ଥିଲା? ଚାଲନ୍ତୁ ଏବେ ସେୟାକୁ ବୁଝିବା। କାରଣ ଏହା କେବଳ ଗୋଟିଏ ମିଛ ଅଭିଯୋଗର କଥା ନୁହେଁ। ଏହା ପଛରେ ଆହୁରି ଅନେକ ଜଟିଳ କାରଣ ଲୁଚି ରହିଥିଲା। ସବୁଠୁ ପ୍ରଥମ ଆଉ ସବୁଠୁ ବଡ଼ କାରଣ ହେଉଛି ଚରମପନ୍ଥୀ ଚିନ୍ତାଧାରା।
ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା ଦାରା ସିଂ, ତା ମୁଣ୍ଡରେ ଗୋଟେ କଟ୍ଟର ବିଚାରଧାରା ପଶିଥିଲା। ସେ ଯାହା ବି କଲା ତାହା ମିଶନାରୀ କାମକୁ ସିଧାସଳଖ ବିରୋଧ କରିବା ପାଇଁ କରିଥିଲା। ଏହା କୌଣସି ପ୍ରତିକ୍ରିୟା ନଥିଲା, ଏହା ଥିଲା ଶୁଦ୍ଧ ଚରମପନ୍ଥା। ଆଉ ଗୋଟେ ବଡ଼ କାରଣ ଥିଲା ଭୟ ଆଉ ଗୁଜବ। କିଛି ଲୋକଙ୍କ ମନରେ ଡର ପଶିଗଲା ଯେ ଏଇ ମିଶନାରୀ କାମ ଯୋଗୁଁ ସେମାନଙ୍କ ପରମ୍ପରା, ସଂସ୍କୃତି ସବୁ ଶେଷ ହୋଇଯିବ। ଆଉ ଏଇ ଭୟକୁ ଆହୁରି ବଢ଼େଇଦେଲା ଗୁଜବ। ଧର୍ମ ପରିବର୍ତ୍ତନକୁ ନେଇ କେତେ ଯେ ମିଛ କଥା ବିନା ଯାଞ୍ଚରେ ଚାରିଆଡ଼େ ବ୍ୟାକିଗଲା। ଆଉ ଫଳ କ'ଣ ହେଲା? ଲୋକଙ୍କ ଭିତରେ ସନ୍ଦେହ, ରାଗ ଆଉ ଭୁଲ ବୁଝାମଣା ବଢ଼ିବାକୁ ଲାଗିଲା। ଏସବୁ ସହିତ ସେହି ଅଞ୍ଚଳର ସାମାଜିକ ଅବସ୍ଥା ବି ଗୋଟେ ବଡ଼ କାରଣ ଥିଲା। ଦେଖନ୍ତୁ, ସେଠାରେ ଗରିବୀ ବହୁତ ଥିଲା। ଲୋକମାନେ ବେଶୀ ପାଠ ପଢ଼ି ନଥିଲେ, ଠିକ୍ ଖବର ପାଇବାର କୌଣସି ସୁବିଧା ନଥିଲା, ଆଉ ଅଲଗା ଅଲଗା ସମ୍ପ୍ରଦାୟ ଭିତରେ କଥାବାର୍ତ୍ତା ବି ପ୍ରାୟ ବନ୍ଦ ଥିଲା। ଏମିତି ପରିସ୍ଥିତିରେ କ'ଣ ହୁଏ? ଲୋକମାନେ ସହଜରେ ମିଛ କଥାକୁ ବିଶ୍ୱାସ କରିଯାଆନ୍ତି ଆଉ ପରସ୍ପରକୁ ସନ୍ଦେହ କରନ୍ତି। ଆଚ୍ଛା, ଏବେ ଆସନ୍ତୁ କଥାଟାର ମନୋବିଜ୍ଞାନକୁ ଟିକେ ବୁଝିବା। ମାନେ ଗୋଟେ ଭିଡ଼ ଭିତରେ ହିଂସା ଏତେ ଭୟଙ୍କର ରୂପ କେମିତି ନିଏ? ଚାଲନ୍ତୁ ଦେଖିବା। ଏହାକୁ କୁହାଯାଏ ମବ୍ ସାଇକୋଲୋଜି ବା ଗୋଷ୍ଠୀଗତ ମନୋବିଜ୍ଞାନ। ଏହାର ମାନେ ହେଲା ଲୋକେ ଯେତେବେଳେ ଏକୁଟିଆ ଥାଆନ୍ତି ଆଉ ଯେତେବେଳେ ଗୋଟେ ଭିଡ଼ ଭିତରେ ଥାଆନ୍ତି, ସେମାନଙ୍କ ବ୍ୟବହାର ବଦଳିଯାଏ। ଭିଡ଼ ଭିତରେ ଲୋକେ ଭାବିଚିନ୍ତି କାମ କରନ୍ତିନି, ବରଂ ଭାବନାରେ ବୋହିଯାଆନ୍ତି। ଆଉ ସେମାନଙ୍କର ନିଜର ଦାୟିତ୍ୱ ବୋଧ ବି କମିଯାଏ। ଲାଗି ଯେମିତି ସମସ୍ତେ ତ କରୁଛନ୍ତି, ମୁଁ କଲେ କ'ଣ ହବ? ତେଣୁ ସିଧା କଥା ହେଲା, ଲୋକେ ଭିଡ଼ ଭିତରେ ଏକୁଟିଆ ଥିଲାବେଳେଠୁ ପୁରା ଅଲଗା ବ୍ୟବହାର କରନ୍ତି। ଶୁଣିବାକୁ ବହୁତ ସାଧାରଣ ଲାଗୁଥାଇପାରେ, କିନ୍ତୁ ଏହି ଛୋଟ କଥାଟି ହିଁ ଏହି ଭୟଙ୍କର ଘଟଣାରେ ଏକ ବଡ଼ ଭୂମିକା ନେଇଥିଲା। ସେଇ ଭିଡ଼ ହିଁ ହିଂସାକୁ ଏତେ ବଢ଼େଇ ଦେଇଥିଲା। ଆଚ୍ଛା, ଏପର୍ଯ୍ୟନ୍ତ ଆମେ ଯାହା ସବୁ ଆଲୋଚନା କଲେ, ଚାଲନ୍ତୁ ସେସବୁକୁ ଏକାଠି କରି ଦେଖିବା। ଶେଷରେ ଏହି ଘଟଣା ପଛର ପ୍ରକୃତ ଉଦ୍ଦେଶ୍ୟ କ'ଣ ଥିଲା, ତାକୁ ପୁରା ସ୍ପଷ୍ଟ ଭାବେ ବୁଝିବା। ଏଠି ଦେଖିଲେ ପୁରା ଚିତ୍ରଟା ସ୍ପଷ୍ଟ ହୋଇଯିବ। ପ୍ରକୃତ କାରଣଗୁଡ଼ିକ କ'ଣ ଥିଲା? ଥିଲା କଟ୍ଟରପନ୍ଥୀ ଚିନ୍ତାଧାରା, ନିଜ ସଂସ୍କୃତି ହଜିଯିବାର ଭୟ, ମିଛ ଗୁଜବ ଆଉ ସେହି ଭିଡ଼ର ମନୋବିଜ୍ଞାନ। ଆଉ କେଉଁ କଥାର କୌଣସି ପ୍ରମାଣ ନଥିଲା, ଯେମିତିକି ଜବରଦସ୍ତି ଧର୍ମ ପରିବର୍ତ୍ତନ କରିବା କିମ୍ବା ଷ୍ଟିନ୍ସଙ୍କ ଦ୍ୱାରା କୌଣସି ଭୁଲ କାମ କରାଯିବା। ଏସବୁର କୌଣସି ପ୍ରମାଣ ମିଳିଲା ନାହିଁ। ଯେତେବେଳେ ଗ୍ରାହାମ ଷ୍ଟେନ୍ସ ଆଉ ତାଙ୍କର ଦୁଇ ପୁଅଙ୍କୁ ଏତେ ନିର୍ମମ ଭାବେ ହତ୍ୟା କରାଗଲା, ଖାଲି ଯେ ଗୋଟେ ଶୋକର ଲହରୀ ଖେଳିଗଲା ତା ନୁହେଁ, ବରଂ ସମସ୍ତଙ୍କର ନଜର ଥିଲା ଆମ ନ୍ୟାୟ ବ୍ୟବସ୍ଥା ଉପରେ। ସମସ୍ତଙ୍କ ମନରେ ଗୋଟେ ହିଁ ପ୍ରଶ୍ନ ଥିଲା, ପ୍ରକୃତରେ ନ୍ୟାୟ ମିଳିବ ତ? ତେବେ ଏତେ ବଡ଼ ଗୋଟେ ଦୁଃଖଦ ଘଟଣା ପରେ ଆମର ଆଇନ ବ୍ୟବସ୍ଥା ପ୍ରକୃତରେ କେମିତି କାମ କରେ? କେମିତି ଗୋଟେ ମାମଲା ଅପରାଧ ସ୍ଥଳରୁ ଆରମ୍ଭ ହୋଇ ଅଦାଲତର ଶେଷ ରାୟ ପର୍ଯ୍ୟନ୍ତ ପହଞ୍ଚେ? ଆସନ୍ତୁ ଆଜି ଏହି ପୂରା ଯାତ୍ରାକୁ ଆମେ ଟିକେ ପାଖରୁ ଦେଖିବା। ଆଚ୍ଛା, ତେବେ ସବୁକିଛିର ଆରମ୍ଭ ହୁଏ ତଦନ୍ତରୁ। ଘଟଣାଟା ଏତେ ସାଂଘାତିକ ଥିଲା ଯେ ଓଡ଼ିଶା ପୁଲିସ ତୁରନ୍ତ ଗୋଟେ ବଡ଼ ଧରଣର ତଦନ୍ତ ଆରମ୍ଭ କରିଦେଲା। କହିବାକୁ ଗଲେ ନ୍ୟାୟ ଦେବା ଦିଗରେ ଏଇଟା ଥିଲା ସବୁଠୁ ପ୍ରଥମ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପାହାଡ଼। ତେବେ ପୋଲିସ କାମ କଲା କେମିତି? ଦେଖନ୍ତୁ, ପ୍ରଥମ ପଦକ୍ଷେପ ଥିଲା ଅପରାଧ ସ୍ଥଳରୁ ପ୍ରମାଣ ଏକାଠି କରିବା। ତାପରେ ଯିଏ ଏସବୁରୁ ମୁଖ୍ୟ ବୋଲି କୁହାଯାଉଥିଲା, ସେ ଦାରା ସିଂଙ୍କୁ ଖୋଜି ବାହାର କରିବା। ଆଉ ଶେଷରେ ଯେତେବେଳେ ସେ ଧରାପଡ଼ିଲା, ତା ବିରୁଦ୍ଧରେ ହତ୍ୟା ଆଉ ଷଡ଼ଯନ୍ତ୍ର ଭଳି ବଡ଼ ବଡ଼ ଦଫା ଲବାଗଲା। କାହିଁକିନା ଏମିତି କଲେ ଯାଇ ମାମଲାଟା ଅଦାଲତରେ ମଜବୁତ ଭାବେ ଠିଆ ହୋଇପାରିବ। ପୋଲିସର କାମ ତ ସରିଲା, କିନ୍ତୁ ପ୍ରକୃତ ଲଢ଼ାଇ ଏବେ ଆରମ୍ଭ ହେଲା ଅଦାଲତରେ। ଆଉ ଜାଣିଛନ୍ତି, ଏ ମାମଲା କୌଣସି ଗୋଟିଏ ନୁହେଁ, ବରଂ ତିନିଟା ଅଦାଲତର କାଠଗଡ଼ା ଦେଇ ଗତି କଲା। ପ୍ରଥମେ ଟ୍ରାଏଲ କୋର୍ଟ, ତାପରେ ହାଇକୋର୍ଟ ଆଉ ଶେଷରେ ସୁପ୍ରିମକୋର୍ଟ। ଆମ ନ୍ୟାୟିକ ବ୍ୟବସ୍ଥାରେ ଏହା ଏକ ସାଧାରଣ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ତେବେ ମାମଲା ପ୍ରଥମେ ଶୁଣାଣି ହେଲା ଟ୍ରାଏଲ କୋର୍ଟରେ। ସେଠି ସବୁ ସାକ୍ଷୀ, ସବୁ ପ୍ରମାଣକୁ ଭଲ ଭାବେ ଦେଖାଗଲା। ଆଉ ଶେଷରେ କୋର୍ଟ କହିଲେ ଯେ ଏହା ଏକ ଜଘନ୍ୟ ଅପରାଧ। ବୁଝିପାରୁଥିବେ ଏହି ଶବ୍ଦର ଓଜନ କେତେ? ଏହା ସ୍ପଷ୍ଟ କରୁଥିଲା ଯେ ଅଦାଲତ ଏହି ଅପରାଧକୁ କେତେ ଗମ୍ଭୀରତାର ସହ ନେଇଥିଲା। କିନ୍ତୁ କାହାଣୀରେ ଏଇଠି ଗୋଟେ ବଡ଼ ମୋଡ଼ ଆସିଲା। ଦେଖନ୍ତୁ, ଟ୍ରାଏଲ କୋର୍ଟ ତ ଦାରା ସିଂଙ୍କୁ ସିଧା ମୃତ୍ୟୁଦଣ୍ଡ ଦେଇଥିଲେ, ହେଲେ ଯେତେବେଳେ ମାମଲା ଓଡ଼ିଶା ହାଇକୋର୍ଟ ଗଲା, ସେଠି ରାୟ ବଦଳିଗଲା। ହାଇକୋର୍ଟ ମାନିଲେ ଯେ ସେ ଦୋଷୀ, କିନ୍ତୁ କହିଲେ ଯେ ଆଇନ ଅନୁସାରେ ମୃତ୍ୟୁଦଣ୍ଡ କେବଳ ବିରଳ ଭିତରେ ବିରଳତମ ବା ରେୟାରେଷ୍ଟ ଅଫ୍ ଦ ରେୟାର ମାମଲାରେ ଦିଆଯାଏ।
ଆଉ ତାଙ୍କ ମତରେ ଏ ମାମଲା ସେହି ଶ୍ରେଣୀର ନୁହେଁ। ସେଥିପାଇଁ ଦଣ୍ଡକୁ କମେଇକି ଆଜୀବନ କାରାଦଣ୍ଡ କରିଦିଆଗଲା। ଏହାପରେ ଆସିଲା ଆଇନଗତ ଲଢ଼େଇର ଶେଷ ପର୍ଯ୍ୟାୟ। ମାମଲା ଯାଇ ପହଞ୍ଚିଲା ଦେଶର ସର୍ବୋଚ୍ଚ ନ୍ୟାୟାଳୟ ମାନେ ଭାରତର ସୁପ୍ରିମକୋର୍ଟରେ। ଏଥର ଯାହା ବି ନିଷ୍ପତ୍ତି ହେବ ତାହା ହିଁ ହେବ ଚୂଡ଼ାନ୍ତ। ଏହା ଉପରେ ଆଉ କିଛି ନାହିଁ। ଆଉ ସୁପ୍ରିମକୋର୍ଟ ସବୁ ଦିଗକୁ ଭଲ ଭାବେ ବିଚାର କଲେ। ଶେଷରେ ସେମାନେ ହାଇକୋର୍ଟଙ୍କ ରାୟ ସହ ଏକମତ ହେଲେ, ମାନେ ଦାରା ସିଂର ଆଜୀବନ କାରାଦଣ୍ଡ କାୟମ ରହିଲା। ଏହା ସହିତ କୋର୍ଟ ଆହୁରି ଗୋଟେ କଥା ସ୍ପଷ୍ଟ କରିଦେଲେ ଯେ ଏଇଟା ହଠାତ୍ ରାଗରେ ହୋଇଯାଇଥିବା ଘଟଣା ନୁହେଁ, ବରଂ ଏହା ପଛରେ ଏକ ସୁଚିନ୍ତିତ ଯୋଜନା ଥିଲା। ଆଚ୍ଛା, ଏବେ ଆସନ୍ତୁ ସବୁଠୁ ବଡ଼ ପ୍ରଶ୍ନ ଉପରକୁ। ଏ ଅପରାଧର ଉଦ୍ଦେଶ୍ୟ କ'ଣ ଥିଲା? ଅଭିଯୁକ୍ତମାନେ କହୁଥିଲେ ଯେ ବଳପୂର୍ବକ ଧର୍ମାନ୍ତରୀକରଣ କରାଯାଉଥିଲା, ଆଉ ତାର ପ୍ରତିକ୍ରିୟାରେ ଏସବୁ ହେଲା। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସୁପ୍ରିମକୋର୍ଟ ଏବଂ ତଦନ୍ତ ପାଇଁ ଗଠିତ ୱାଧୱା କମିଶନ ଉଭୟ ଗୋଟିଏ କଥା ସ୍ପଷ୍ଟ କଲେ। ସେମାନେ କହିଲେ ଯେ ବଳପୂର୍ବକ ଧର୍ମାନ୍ତରୀକରଣର କୌଣସି ପ୍ରମାଣ ହିଁ ନାହିଁ। ବାସ୍, ଏହି ଗୋଟିଏ କଥା ଅପରାଧୀଙ୍କ ସବୁ ଯୁକ୍ତିକୁ ଭୁଲ ପ୍ରମାଣିତ କରିଦେଲା। ତେବେ ଏହି ପୂରା ପ୍ରକ୍ରିୟାରୁ ଆମେ ଶିଖିଲେ କ'ଣ? ଏତେ ଲମ୍ବା ଗୋଟେ ଆଇନଗତ ଯାତ୍ରା ଆମ ନ୍ୟାୟ ବ୍ୟବସ୍ଥାର କେଉଁ ଦିଗକୁ ଦେଖାଉଛି? କେଉଁଠି ଆମେ ଶକ୍ତିଶାଳୀ ଆଉ କେଉଁଠି ଦୁର୍ବଳ? ଆସନ୍ତୁ ଏହାର ଗୋଟେ ଛୋଟ ବିଶ୍ଳେଷଣ କରିବା। ଦେଖନ୍ତୁ, ଏହି ମାମଲାରେ ସବୁଠୁ ବଡ଼ ସକାରାତ୍ମକ କଥାଟା କ'ଣ ଥିଲା ଜାଣନ୍ତି? ତାହା ହେଉଛି ଆଇନର ଶାସନ। ଭାବି ଦେଖନ୍ତୁ, ବାହାରେ ଲୋକଙ୍କ ଭିତରେ କେତେ ରାଗ, କେତେ କ୍ରୋଧ ଥିବ। କିନ୍ତୁ ଅଦାଲତ ସେସବୁ ଭାବନାରେ ଭାସି ନ ଯାଇ କେବଳ ପ୍ରମାଣ ଆଉ ଆଇନକୁ ଦେଖିଲେ। ଆଉ ଗୋଟେ ସୁସ୍ଥ ଗଣତନ୍ତ୍ରରେ ନ୍ୟାୟପାଳିକାର ପ୍ରକୃତ କାମ ତ ଏଇଆ। ହେଲେ କୌଣସି ବି ବ୍ୟବସ୍ଥା ତ ସମ୍ପୂର୍ଣ୍ଣ ଠିକ୍ ନୁହେଁ। ଏ ମାମଲାରେ ବି ଆମେ ସେୟା ହିଁ ଦେଖିଲେ। ଗୋଟେ ପଟେ ନିରପେକ୍ଷ ତଦନ୍ତ ଆଉ ପ୍ରମାଣକୁ ଆଧାର କରି ରାୟ ଦେବାଟା ଏହାର ଭଲ ଦିଗ ଥିଲା, କିନ୍ତୁ ଅନ୍ୟପଟେ ନ୍ୟାୟ ପାଇବା ପାଇଁ ବର୍ଷ ବର୍ଷ ସମୟ ଲାଗିଯିବାଟା ଏହା ନିଶ୍ଚିତ ଭାବେ ଏକ ବଡ଼ ଦୁର୍ବଳତା। ଏହି ଲେଖାଟି ଆମ ସମସ୍ତଙ୍କୁ ଚିନ୍ତା କରିବାକୁ ବାଧ୍ୟ କରେ। ଅଦାଲତ ଦାରାସିଂଙ୍କୁ ଦଣ୍ଡ ଦେଲା ଠିକ୍ ଅଛି, କିନ୍ତୁ ଯେଉଁ ଚିନ୍ତାଧାରା, ଯେଉଁ ସାମାଜିକ ପରିସ୍ଥିତି ଏମିତି ଜଣେ ଦାରାସିଂଙ୍କୁ ସୃଷ୍ଟି କଲା, ତାର ସମାଧାନ କ'ଣ? ଏ ପ୍ରଶ୍ନର ଉତ୍ତର ଖାଲି ଅଦାଲତ ପାଖରେ ନାହିଁ, ଏହାର ଦାୟିତ୍ୱ ଆମ ସମସ୍ତଙ୍କର। ଜାଣନ୍ତି, ଏ ଘଟଣାଟା ଠିକ୍ ସେମିତି ଥିଲା ଯେମିତି ଗୋଟେ ଶାନ୍ତ ପୋଖରୀରେ କିଏ ଗୋଟେ ପଥର ଫିଙ୍ଗିଦେଲା, ଆଉ ତାର ଢେଉ କେବଳ ଚାରିଆଡ଼େ ବ୍ୟାପିଗଲାଣି, ବରଂ ସମାଜର ପ୍ରତିଟି ସ୍ତରକୁ ଛୁଇଁଲା, ଆଉ ଏମିତି କିଛି ପରିବର୍ତ୍ତନ ଆଣିଲା ଯାହା କେହି କେବେ କଳ୍ପନା ବି କରିନଥିଲେ। ତେଣୁ ଏହାକୁ କେବଳ ଗୋଟିଏ ଅପରାଧ କହିଦେଲେ ଭୁଲ ହେବ। ଗ୍ରାହାମ ଷ୍ଟେନ୍ସଙ୍କ ହତ୍ୟାକାଣ୍ଡର ପ୍ରଭାବ ବହୁତ ଗଭୀର ଥିଲା। ମୁଖ୍ୟତଃ 3ଟା ସ୍ତରରେ ଏହାର ପ୍ରଭାବ ଆମେ ଦେଖିପାରିବା: ସମାଜ ଉପରେ, ରାଜନୀତି ଉପରେ ଆଉ ପୁରା ଦୁନିଆର ନଜରରେ। ତ ଚାଲନ୍ତୁ ପ୍ରଥମେ ଦେଖିବା ଘଟଣା ଘଟିବା ମାତ୍ରେ କ'ଣ ହେଲା। କେମିତି ସାରା ଦେଶ ଆଉ ଏପରିକି ଦେଶ ବାହାରେ ବି ଏହାକୁ ନେଇ ଏକ ଶକ୍ତ ଆଘାତ ଲାଗିଥିଲା। ଘଟଣାଟା ସାମ୍ନାକୁ ଆସିବା ପରେ ସତେ ଯେମିତି ପୁରା ଦେଶ ସ୍ତବ୍ଧ ହୋଇଗଲା। ଚାରିଆଡ଼େ ଗୋଟେ ଗଭୀର ଶୋକର ଛାୟା, ଆଉ ଲୋକେ ନିଜକୁ ନିଜେ ପ୍ରଶ୍ନ କରିବାକୁ ଲାଗିଲେ, ଧାର୍ମିକ ସହିଷ୍ଣୁତା ଆଉ ସାମ୍ପ୍ରଦାୟିକ ସଦ୍ଭାବନା କଥା ଯାହା ଆମେ କହୁ, ତାହା ପ୍ରକୃତରେ କେତେ ସତ? ଏହାକୁ ନେଇ ଏକ ବଡ଼ ଧରଣର ଆତ୍ମମନ୍ଥନ ଆରମ୍ଭ ହୋଇଗଲା। ଏଇଟା କିଛି ସାଧାରଣ ପ୍ରଶ୍ନ ଥିଲାନି, ବୁଝିଲେ? ଏହା ସିଧାସଳଖ ଆମ ସମାଜର ମୂଳଦୁଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଥିଲା। ଏକ ପ୍ରକାର ଆତ୍ମସମୀକ୍ଷା ପାଇଁ ଆହ୍ୱାନ ଥିଲା ଏହା। ଆଉ କଥାଟା କେବଳ ଦେଶ ଭିତରେ ସୀମିତ ରହିଲାନି। ଯେହେତୁ ଗ୍ରାହାମ ଷ୍ଟେନ୍ସ ଜଣେ ଅଷ୍ଟ୍ରେଲିଆନ ନାଗରିକ ଥିଲେ, ଏହି ଖବର ପୂରା ଦୁନିଆରେ ବ୍ୟାପିଗଲା। ଚାରିଆଡ଼ୁ ନିନ୍ଦା କରାଗଲା, ଆଉ ଏହା ଭାରତର ଆନ୍ତର୍ଜାତୀୟ ଛବି ଉପରେ ଏକ ବଡ଼ ପ୍ରଶ୍ନବାଚୀ ଲଗେଇଦେଲା। ତ ପ୍ରଥମେ ଯେଉଁ ଆଘାତ ଲାଗିଥିଲା ତାହା ଧୀରେ ଧୀରେ କମିଲା, କିନ୍ତୁ ତାପରେ ଆରମ୍ଭ ହେଲା ଅସଲ ଆଲୋଚନା। ସମାଜ ଭିତରେ ଲୁଚି ରହିଥିବା କିଛି ଗଭୀର ବିଭାଜନ ଆଉ ବିତର୍କ ସବୁ ପଦାକୁ ଆସିଲା, ଆଉ ଏସବୁ ଭିତରେ ଗଣମାଧ୍ୟମର ଭୂମିକା ବହୁତ ବଡ଼ ଥିଲା। ଏହାର ଗୋଟେ ବହୁତ ବଡ଼ ନକାରାତ୍ମକ ପ୍ରଭାବ କ'ଣ ଥିଲା ଜାଣନ୍ତି? ବିଭିନ୍ନ ଧାର୍ମିକ ସମ୍ପ୍ରଦାୟ ଭିତରେ ସନ୍ଦେହ, ଭୟ ଆଉ ଅବିଶ୍ୱାସ ବଢ଼ିବାକୁ ଲାଗିଲା। ସତେ ଯେମିତି ଗୋଟେ ଅଦୃଶ୍ୟ କାନ୍ଥ ଠିଆ ହୋଇଗଲା। ଏଥିରୁ ସ୍ପଷ୍ଟ ଜଣାପଡ଼ୁଥିଲା ଯେ ପରସ୍ପର ଭିତରେ କଥାବାର୍ତ୍ତା ଆଉ ସମ୍ମାନର କେତେ ଆବଶ୍ୟକତା ରହିଛି। ଆଉ ଯେମିତି ସବୁବେଳେ ହୁଏ, ଘଟଣାଟା ଖୁବ୍ ଶୀଘ୍ର ରାଜନୈତିକ ରୂପ ନେଲା। ଧର୍ମାନ୍ତରଣ ଆଇନକୁ ନେଇ ତର୍କ ବିତର୍କ ଆରମ୍ଭ ହେଲା। ସଂଖ୍ୟାଲଘୁଙ୍କ ସୁରକ୍ଷା, ଦେଶର ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ପ୍ରସଙ୍ଗ ଉପରେ ସଂସଦରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସବୁଠି ଜୋରଦାର ଆଲୋଚନା ହେଲା। ଏହି ସମୟରେ ଗଣମାଧ୍ୟମର ଭୂମିକା ଟିକେ ଜଟିଳ ଥିଲା। ଦେଖନ୍ତୁ, ଗୋଟେ ପଟେ ସେମାନେ ଲୋକଙ୍କୁ ସଚେତନ କରୁଥିଲେ,
ଅନ୍ୟାୟ ବିଷୟରେ ଜଣାଉଥିଲେ, କିନ୍ତୁ ଅନ୍ୟପଟେ ଖବରକୁ ଯେଉଁଭଳି ଭାବପ୍ରବଣ ଭାବେ ଦେଖାଯାଉଥିଲା, ତାହା ଲୋକଙ୍କ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼େଇ ଦେଉଥିଲା। କିନ୍ତୁ ଏହି ଘୃଣା ଆଉ ଉତ୍ତେଜନାର ମାହୋଲ ଭିତରେ ଏମିତି କିଛି ଗୋଟେ ହେଲା ଯାହା କେହି କଳ୍ପନା କରିନଥିଲେ। ଏକ ଏମିତି ଶକ୍ତିଶାଳୀ ମାନବୀୟ ପ୍ରତିକ୍ରିୟା ସାମ୍ନାକୁ ଆସିଲା ଯିଏ ପୂରା ଆଲୋଚନାର ମୋଡ଼ ବଦଳେଇଦେଲା। ଆଉ ସେହି ପ୍ରତିକ୍ରିୟାର କେନ୍ଦ୍ରବିନ୍ଦୁରେ ଥିଲେ ଗ୍ରାହାମ ଷ୍ଟେନ୍ସଙ୍କ ପତ୍ନୀ ଗ୍ଲାଡିସ୍ ଷ୍ଟେନ୍ସ। ତାଙ୍କର ଗୋଟେ ପଦକଥା, ଗୋଟିଏ ନିଷ୍ପତ୍ତି ସମସ୍ତଙ୍କୁ ଚକିତ କରିଦେଲା। ଚାରିଆଡ଼େ ଯେତେବେଳେ ପ୍ରତିଶୋଧର କଥା ଉଠୁଥିଲା, ସେତେବେଳେ ଗ୍ଲାଡିସ୍ ଷ୍ଟେନ୍ସଙ୍କର ଏହି କଥା ସାମ୍ନାକୁ ଆସିଲା। ଭାବନ୍ତୁ ଥରେ, କେତେ ବଡ଼ କଥା! ଏହି ଗୋଟିଏ କଥା, କ୍ଷମାର ଏହି ଗୋଟିଏ ପଦ ପୁରା ଆଲୋଚନାର ଦିଗ ବଦଳେଇ ଦେଲା। ଘୃଣାର ଫୋକସ୍ ହଟିଗଲା ଆଉ ଆରୋଗ୍ୟ ଆଡ଼କୁ, ହିଲିଂ ଆଡ଼କୁ ଚାଲିଆସିଲା। ତେବେ ଏତେ ସବୁ ଘଟଣା ପରେ ଆମେ ଏଥିରୁ କ'ଣ ଶିଖିଲେ? ଚାଲନ୍ତୁ ଏବେ ସେହି ସ୍ଥାୟୀ ଶିକ୍ଷା ବିଷୟରେ କଥା ହେବା, ଯାହା ଏହି ପୂରା ଘଟଣାକ୍ରମ ଆମକୁ ଦେଇଛି। ଦେଖନ୍ତୁ, ଏହି ମାମଲା ଆମକୁ ଗୋଟେ ପଟେ ସତର୍କ କରାଇଲା ଆଉ ଅନ୍ୟପଟେ ବାଟ ଦେଖାଇଲା। ସତର୍କ କରାଇଲା ଯେ ଚରମପନ୍ଥୀ ଚିନ୍ତାଧାରା ଆଉ ମିଛ ଖବର କେତେ ବିପଜ୍ଜନକ, ଆଉ ବାଟ ଦେଖାଇଲା ଯେ ସହିଷ୍ଣୁତା, ପରସ୍ପର ସହ ଆଲୋଚନା ଆଉ ସବୁଠୁ ବଡ଼ କଥା ହେଲା କ୍ଷମା କରିଦେବାର ଶକ୍ତି କେତେ ଅଧିକ। ଏହି ଘଟଣା ଦୁଃଖଦ ଭାବରେ ଏକଥାକୁ ସ୍ପଷ୍ଟ କରିଦେଲା ଯେ ଗୁଜବ କେତେ ଭୟଙ୍କର ହୋଇପାରେ। ଗୋଟେ ଛୋଟ ଭୁଲ ବୁଝାମଣା କେମିତି ଧୀରେ ଧୀରେ ଘୃଣାର ରୂପ ନିଏ ଆଉ ଶେଷରେ ହିଂସାରେ ପରିଣତ ହୁଏ, ତାର ଏକ ଜ୍ୱଳନ୍ତ ଉଦାହରଣ ଏହା। ତାହେଲେ ପ୍ରଶ୍ନ ଉଠୁଛି, ଭବିଷ୍ୟତରେ ଏମିତି ଘଟଣାକୁ କେମିତି ରୋକାଯାଇପାରିବ? ଏଥିପାଇଁ କିଛି ଜରୁରୀ ପଦକ୍ଷେପ ନେବାକୁ ପଡ଼ିବ, ଯେମିତିକି ପରସ୍ପରର ବିବିଧତାକୁ ସମ୍ମାନ ଦେବା ଶିଖିବା, କୌଣସି କଥାକୁ ଆଖି ବୁଜି ବିଶ୍ୱାସ ନ କରି ତର୍ଜମା କରିବା, ନିଜ ଅଧିକାର ଓ ଆଇନ ବିଷୟରେ ସଚେତନ ହେବା, ଆଉ ସବୁଠୁ ଜରୁରୀ, ଆଇନକୁ କଡ଼ାକଡ଼ି ଭାବେ ଲାଗୁ କରିବା। ତେବେ ମୂଳ ଶିକ୍ଷା କ'ଣ? ହିଂସାର ଆରମ୍ଭ ପ୍ରାୟତଃ ଭୁଲ ବୁଝାମଣାରୁ ହିଁ ହୋଇଥାଏ। କିନ୍ତୁ ଯଦି ଆମ ପାଖରେ ସଠିକ୍ ସଚେତନତା ଆଉ ପରସ୍ପର ପ୍ରତି ସମ୍ମାନ ଥାଏ, ତେବେ ଏହାକୁ ନିଶ୍ଚିତ ଭାବରେ ରୋକାଯାଇପାରିବ। ଆଜି ଏହି ଘଟଣାକୁ ଅନେକ ବର୍ଷ ବିତିଗଲାଣି, କିନ୍ତୁ ଯେତେବେଳେ ବି ଧର୍ମ ଆଉ ହିଂସାକୁ ନେଇ କଥା ଉଠେ, ଏହି ମାମଲା ଏକ ସନ୍ଦର୍ଭ ଭାବରେ ସାମ୍ନାକୁ ଆସେ। ଏହାର ଶିକ୍ଷା ଆଜି ବି ସେତିକି ହିଁ ପ୍ରାସଙ୍ଗିକା। ଶେଷରେ ଗୋଟିଏ କଥା ମନେ ରଖିବା ଦରକାର, ଗୋଟିଏ ସମାଜ କେତେ ଭଲ ତାହା ତାର ଭିନ୍ନତା ଦ୍ୱାରା ମପାଯାଇନି, ବରଂ ସେହି ଭିନ୍ନତାକୁ ସେ କିଭଳି ଭାବରେ ସମ୍ଭାଳୁଛି ତା ଉପରେ ନିର୍ଭର କରେ। କାରଣ ଏକ ସମାଜର ବିଚାର ତାର ଭିନ୍ନତା ଦ୍ୱାରା ନୁହେଁ, ବରଂ ଏହା ସେଗୁଡ଼ିକୁ କିପରି ପରିଚାଳନା କରେ ତାହା ଦ୍ୱାରା ହିଁ କରାଯାଏ।